ଚଢ଼େଇଟିଏ ତା ଛୁଆକୁ ନେଇ ଖୁସିରେ ଥାଏ। ଦିନେ ଚଢ଼େଇ ଛୁଆ ତା ମାଆକୁ କହେ, "ମା, ମୋ ସାଙ୍ଗ ଚିଣ୍ଟୁ ଭାରି ଭଲ ଖାଇବା ଖାଉଛି। ତୁମେ ମୋତେ କାହିଁକି ଭଲ ଖାଇବା ଦେଉନାହଁ?" ଚଢ଼େଇ କହେ, "ଜଙ୍ଗଲରେ ଅଧିକ କାମ ମିଳୁନାହିଁ, ସେଥିପାଇଁ ଆମେ ଭଲ ଖାଦ୍ୟ ଖାଇପାରୁନେ।" ଚଢ଼େଇ ମନ ଦୁଃଖରେ ତା ସାଙ୍ଗ ଚିଣ୍ଟୁ ଘରକୁ ଚାଲିଯାଏ। ଚିଣ୍ଟୁ ସେତେବେଳେ ଖାଇ ବସିଥାଏ। ଚଢ଼େଇ ଛୁଆ ତାଙ୍କ ସାଙ୍ଗରେ ମିଶି ଖାଏ। ତା'ପରେ ଚିଣ୍ଟୁ ସହ ଖେଳେ। ତା ବାପା ମାଆଙ୍କ ସହ ଖାଦ୍ୟ ଖାଏ। ଚିଣ୍ଟୁର ବାପା ମାଆ ଗୋଟିଏ ଉପାୟ ପାଞ୍ଚନ୍ତି। ସେମାନେ ଚଢ଼େଇ ଛୁଆକୁ ଖାଦ୍ୟର ଲୋଭ ଦେଖାନ୍ତି, କିଛି କାମ କରିବାକୁ କୁହନ୍ତି। ଚଢ଼େଇ ତା'ର ଅନ୍ୟ ସାଙ୍ଗମାନଙ୍କୁ ଡାକି କାମ କରିବା ପାଇଁ ଚିଣ୍ଟୁର ବାପା ସାଙ୍ଗରେ ଯାଏ। ସେଠି ଚିଣ୍ଟୁର ବାପା ସେମାନଙ୍କୁ କଳା ଚଷମାଟିଏ ଲଗାଇ ଦିଏ ଏବଂ କାନରେ ତୁଳା ଦେଇ ବସିବାକୁ କୁହେ। ଚଢ଼େଇ ଛୁଆ ଠିକ୍ ସେହିପରି କରେ। ଯେତେବେଳେ ଧନୀ ଚଢ଼େଇମାନେ ଚଢ଼େଇ ଛୁଆକୁ ଦେଖନ୍ତି, ଅନ୍ଧ ଭାବି କିଛି ଟଙ୍କା ଦିଅନ୍ତି। ସେହି ଟଙ୍କା ଚିଣ୍ଟୁର ବାପା ନେଇଯାଆନ୍ତି। ଚଢ଼େଇ ଛୁଆ ସ୍କୁଲ ଛୁଟି କରି ଏହି କାମ କରେ। ସ୍କୁଲ ସାର୍ ଚଢ଼େଇ ଛୁଆର ମାଆକୁ ଚଢ଼େଇ ଛୁଆ ସ୍କୁଲ ନ ଯିବା କଥା କହିଲେ। ଚଢ଼େଇ ସବୁ କଥା ଜାଣିପାରି ଚିଲକୁ ସାଙ୍ଗରେ ନେଇ ଚିଣ୍ଟୁର ବାପା ପାଖକୁ ଯାଏ। ଚିଲ ଚିଣ୍ଟୁର ବାପାଙ୍କୁ ଆରେଷ୍ଟ କରି ଜେଲକୁ ନେଇଯାଏ। ତା'ପରେ ଚିଣ୍ଟୁର ବାପା ଠିକ୍ ଶିକ୍ଷା ପାଏ। ପିଲାମାନେ, ଖରାପ ଲୋକଙ୍କ ଠାରୁ ଆମେ ସବୁବେଳେ ଦୂରେଇ ରହିବା ଉଚିତ। ସେଥିପାଇଁ ଭଲ ଲୋକଙ୍କ ସହ ଆମେ ସବୁବେଳେ ସାଙ୍ଗ ହେବା ଉଚିତ। ତା'ପରେ ଚଢ଼େଇ ଛୁଆ ସ୍କୁଲ ଯାଏ ଏବଂ ଖୁସିରେ ରହେ।